ହେଉଛି ଭୂତର ଗାଁ। ବର୍ଷ ବର୍ଷ ଧରି ଏଠି ରହି ଆସୁଛନ୍ତି ପ୍ରେତାତ୍ମା। ସିସିଟିଭି କ୍ୟାମେରାରେ ଦେଖିବାକୁ ମିଳିଲା କିଛି ଅଦୃଶ୍ୟ ଶକ୍ତି। ଗାଁରେ ସାଧାରଣ ଲୋକଙ୍କର ବସବାସ କରିବା ଏଇଟା ତ ଗୋଟେ ସାଧାରଣ କଥା, କିନ୍ତୁ କେବେ ଶୁଣିଛନ୍ତି ଭୂତମାନଙ୍କର ବି ଗୋଟେ ଗାଁ ଅଛି, ଆଉ ଯେଉଁ କାରଣରୁ ଗାଁଟି ପୁରା ଖାଁ ଖାଁ ହେଇକି ପଡ଼ି ରହିଛି। ଆଖପାଖ ଗାଁର ଲୋକ ସେ ଗାଁ ବାଟ ଦେଇକି ଯିବାକୁ ବି ଡରୁଛନ୍ତି, ରହିବା ତ ବହୁତ ଦୂରର କଥା। ଆଜ୍ଞା ହଁ, ରାଜସ୍ଥାନ ଅନ୍ତର୍ଗତ ଜୈସଲମେର ସ୍ଥିତ ଗୋଟେ ଗାଁ ହେଉଛି କୁଲଧାରା, ଯାହାକୁ ଭୂତର ଗାଁ ବୋଲି କୁହାଯାଏ। ଗାଁଟି କେବେଠାରୁ ଜନଶୂନ୍ୟ ହେଇକି ପଡ଼ି ରହିଛି। ଗତ କିଛି ବର୍ଷ ହେବ ସ୍ଥାନୀୟ ସରକାର ବି ଚେଷ୍ଟା କରୁଛନ୍ତି ସେଠାରେ ଜନବସତି ଆରମ୍ଭ କରିବା ପାଇଁ, କିନ୍ତୁ ଲୋକଙ୍କ ମନରେ ଭୟ ବସା ବାନ୍ଧି ଦେଇଛି। ଆଖପାଖ ଗାଁ ଲୋକଙ୍କ କହିବା ଅନୁସାରେ କୁଲଧାରାରେ ଶହ ଶହ ବର୍ଷ ତଳୁ ପ୍ରେତାତ୍ମା ରହିଆସୁଛନ୍ତି, ଯେଉଁ କାରଣରୁ ଗାଁଟି ବର୍ଷ ବର୍ଷ ଧରି ଜନଶୂନ୍ୟ ହୋଇପଡ଼ିଛି। ଆଉ ପ୍ରେତାତ୍ମାଙ୍କ ଗାଁକୁ ଦେଖିବା ପାଇଁ ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଆସି ଭିଡ଼ ଲଗାନ୍ତି। ସେମାନେ ମଧ୍ୟ କୁହନ୍ତି ଯେ ଏହି ଗାଁରେ ପହଞ୍ଚିବା ପରେ ଏମିତି ଅନୁଭୂତ ହୁଏ ଯେମିତି କୌଣସି ଅଦୃଶ୍ୟ ଶକ୍ତି ଆକ୍ରମଣ କରିବାକୁ ପାଖକୁ ମାଡ଼ି ଆସୁଛି। ତେବେ ଏହି କଥାରେ କେତେ ସତ୍ୟତା ଅଛି ପ୍ରମାଣ କରିବା ପାଇଁ ନେଦରଲ୍ୟାଣ୍ଡ ଆଉ ଦିଲ୍ଲୀର ଗବେଷକ ଦଳ ସେହି ଗାଁରେ ପହଞ୍ଚି ଅନୁଧ୍ୟାନ କରିଥିଲେ, ଆଉ ସେମାନେ ମଧ୍ୟ ଗାଁରେ ରହିବା ସମୟରେ କିଛି ଭିନ୍ନ ଅନୁଭବ କରିଥିଲେ। ଗାଁର ଭିନ୍ନ ଭିନ୍ନ କୋଣରେ ସେମାନେ ସିସିଟିଭି କ୍ୟାମେରା ଲଗାଇଥିଲେ ଆଉ ପ୍ରତି ମୁହୂର୍ତ୍ତକୁ ଅନୁଧ୍ୟାନ କରିଥିଲେ। କେତୋଟି ଭିଡ଼ିଓରେ ସେମାନଙ୍କୁ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭିଡ଼ିଓରେ ସେମାନେ ନିଜ କାନ୍ଧରେ ଛୋଟ ପିଲାଙ୍କ ହାତ ଥିଲା ଭଳି ଗୋଟେ ଅଙ୍ଗ ଦେଖିବାକୁ ପାଇଥିଲେ। ଗବେଷଣାରୁ ଜଣାପଡ଼ିଛି ଯେ ବ୍ରିଟିଶ ଶାସନ ସମୟରେ 1815 ବେଳକୁ କୁଲଧାରାର ଜନସଂଖ୍ୟା 800ରୁ ଅଧିକ ଥିଲେ, କିନ୍ତୁ 1910 ବେଳକୁ ଗାଁରେ 50 ଜଣରୁ ବି କମ୍ ଲୋକ ରହୁଥିଲେ। ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ କୁଲଧାରା ସେହିଭଳି ଏକ ରହସ୍ୟମୟ ଗାଁ ହୋଇକି ରହିଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।